ମୋ କର୍ମର ଫଳ ମୋତେ ଏତେ ଭଲରେ ମିଳିବ ମୁଁ କେବେ ଆଶା କରିନଥିଲି। ମୁଁ ରେଡ଼ି ହେଇଯାଇକି ତାପରେ ମୋ ଭଣଜାଙ୍କୁ କହିଲି ମୋତେ ଆସ ଟିକେ ମାର୍କେଟରେ ଛାଡ଼ିଦେବ। ଭଣଜା ମୋତେ ମାର୍କେଟରେ ଛାଡ଼ିଲା ପରେ ମୁଁ ବସ୍ ଗୋଟେ ୱିଣ୍ଡୋ ସିଟ୍ରେ ବସିକି ଏନ୍ଜୟ କରି ଯାଇ ମୁଁ ଆସି ପହଞ୍ଚିଗଲି ଅଶୋକ ମାର୍କେଟରେ। କାରଣ ମୁଁ ଆସିଛି ମୋ ସାଙ୍ଗ ଘରକୁ। ମୋ ସାଙ୍ଗ ପାଖରେ ତ ଏବେ ଗାଡ଼ି ନଥିଲା। ଗୋଟେ ଭାଇ ମୋତେ ତାଙ୍କ ତରଫରୁ ଡାକିଲେ, ଭାଇ ଆସ ମୁଁ ତୁମକୁ ଆଗ ପର୍ଯ୍ୟନ୍ତ ଛାଡ଼ିଦେବି। ଯଦି ତୁମେ କାହାକୁ ସାହାଯ୍ୟ କରିଥିବ ଭଗବାନ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ଭାଇଙ୍କୁ ଟିକେ ଧନ୍ୟବାଦ କହିଦେଇକି ତାପରେ ମୁଁ ଆଗକୁ ଚାଲି ଯାଉଥିଲି। ଆଉ ଜଣେ ଭାଇ ମୋତେ ଡାକିକି କହିଲେ, ଭାଇ ଆସ ମୁଁ ତୁମକୁ ଆଗ ପର୍ଯ୍ୟନ୍ତ ଛାଡ଼ିଦେବି। ସେ ସ୍କୁଲ ପିଲାକୁ ନେଉଛନ୍ତି ସ୍କୁଲ ଛାଡ଼ିବାକୁ। ତାପରେ ମୁଁ ଅପେକ୍ଷା କରିଥିଲି। ଆମ ସତ୍ୟ ଭାଇ ଦୀପୁ ଭାଇଙ୍କ ଗାଡ଼ିରେ ଆସିଲେ ମୋତେ ନେବାକୁ। ଭାଇଙ୍କ ସହିତ ପଛରେ ବସିକି ଗଲାବେଳେ ଭିଉ ଏନ୍ଜୟ କରୁ ଆମେ ଆସିଗଲୁ ମୋମୋ ଖାଇବାକୁ। ସକାଳୁ ମୋମୋ ଖାଇ ଦେଇକି ତାପରେ ଆମେ ଆସିଲୁ ଆଜି ମନ୍ଦିର। ଭଗବାନଙ୍କୁ ଟିକେ ଦର୍ଶନ କରିଦେଇଲି। ଭାଇ ମନ ପୁରା ଶାନ୍ତି ହେଇଗଲା। ତାପରେ ଆମେ ଘରକୁ ବାହାରିଗଲୁ। ସତ୍ୟ ଭାଇ ସାଇକେଲ ଚଲେଇକି ଗଲାବେଳେ ମୁଁ କହିଲି, ଭାଇ ମୋ କାନ୍ଧରେ ହାତ ଦିଅ ତୁମକୁ ନେଇଯିବୁ। ଭାଇ ମୋ କାନ୍ଧରେ ହାତ ଦେଲା ପରେ ଆମକୁ ସତ୍ୟ ଭାଇ ମୋତେ ଆସିକି ଛାଡ଼ିଦେଲେ। ଛାଡ଼ିଲା ପରେ ଆମେ ଆସି ପହଞ୍ଚିଗଲୁ ଘରେ।